କାଲି ମୁଁ ଯାଇଥିଲି ସେ ସ୍କୁଲକୁ କାଟାଗୋରିକାଲି। ମୋ ସହିତ ଆମର ପିଡି ସାର୍ ଥିଲେ, ସିଏସ୍ଓ ଥିଲେ, ଏଡିଏମ୍ ସାର୍ ଥିଲେ, ଆମର ପିଡି ବି ଥିଲେ। କାଲି ମୁଁ ଯାଇକି ଦେଖିଥିଲି ତାଙ୍କର ସେ ଯେଉଁ ସମସ୍ୟା ଅଛି ତା ଭିତରେ ଆମେ ଆଲୋଚନା କଲୁ। ଆଜି ଜିଲ୍ଲାପାଳଙ୍କ ସହିତ ବି ମୁଁ ଆଲୋଚନା କରିଛି, ତାର କ'ଣ ସମାଧାନ କ'ଣ କରାଯିବ ନ କରାଯିବ ତା ଭିତରେ ଆଲୋଚନା ହୋଇଛି, ଆଉ ଅତି ଶୀଘ୍ର ତାର ସମାଧାନ ଆପଣମାନେ ଦେଖିବେ, ତାର ସମାଧାନ ହୋଇଯିବ। ଆଉ ପିଲାମାନଙ୍କ ସହିତ ବି ମୁଁ ଇଣ୍ଟରାକ୍ସନ୍ କରିଥିଲି, ପଚାରିଥିଲି ପିଲାମାନଙ୍କୁ ଖାଇବାର ଭଲ ମନ୍ଦ ପଚାରିଥିଲି, ତ ଯାହା ସବୁ ଅସୁବିଧା ହୋଇଥିଲା ତାକୁ ବହୁତ ଶୀଘ୍ର ନିହାତି ଯଦି ଆମେ ଯାହା ଦେଖିଲୁ ଖାଇବା ଫୋପାଡ଼ିବାଟା ଠିକ୍ ନଥିଲା, ସବୁ ଯେଉଁଟା ଫୋପାଡ଼ିଛନ୍ତି ଭୁଲ କରିଛନ୍ତି, ଆଟଲିଷ୍ଟ ତ ସେ ଛୁଆଙ୍କୁ ଖାଇବାକୁ ଦେଇଦେବା କଥା ଥିଲା, ଠିକ୍ ଜିନିଷ ହେଲା ନାହିଁ। ତ ଯଦି ତାର ଭୁଲ ଅଛି ଆମେ ଏବେ ଇନକ୍ୱାରି କରୁଛୁ, କଲେକ୍ଟର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛୁ, ନିହାତି କାର୍ଯ୍ୟ।